ଯେତେବେଳେ ଆମେ ଆନିଗଡ଼ ଆଡ଼କୁ ଗତି କରୁଛେ ସେହି ସମୟରେ ପାଖାପାଖି 80-90 କିଲୋମିଟର ଗଲା ପରେ ଆମକୁ ଗୋଟେ ରାସ୍ତା ପଡ଼ିବ। ସେଇ ରାସ୍ତାରେ ଆମେ ଯଦି ଯିବା ଲେଫ୍ଟ ସାଇଡ଼୍ରେ ଗୋଟେ ପାହାଡ଼ ଅଛି, ମୁଣ୍ଡେଶ୍ୱର ପାହାଡ଼। ଆଉ ଏଇ ମୁଣ୍ଡେଶ୍ୱର ପାହାଡ଼ରେ ଆମେ ପାଖାପାଖି 8-9 କିଲୋମିଟର ପଦଯାତ୍ରା କରିବାକୁ ପଡ଼ିବ, କାରଣ ରାସ୍ତା ବିଲକୁଲ ଭାବରେ ଖରାପ ଅଛି। କୌଣସି ବି ମାନେ ଯେଉଁ କହିବା ଚାରିଚକିଆ ଯାନ ଯାଇପାରିବ ନାହିଁ, ଦୁଇଚକିଆ ଯାନ ଯାଇପାରିବ, କିନ୍ତୁ ଦୁଇଚକିଆ ଯାନର ଅସୁବିଧା ହେଉଛି ବର୍ଷା ଯେତେବେଳେ ହେଉଛି, ବର୍ଷା ସମୟ ଯେତେବେଳେ ଆରମ୍ଭ ହୋଇଯାଉଛି ଏଥିରେ ଦୁଇଚକିଆ ଯାନ ବି ଯିବାଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ହୋଇପଡ଼ୁଛି। ଆପଣ ରାସ୍ତାର ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ରାସ୍ତା ରହିଛି, ଯିବା ଆସିବାରେ କେତେ ଅସୁବିଧା ହେଉଛି। ଆମେ ବୌଦ୍ଧରେ କାଲି ରାତିରେ ରହିଥିଲୁ, ଅନେକ ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଗାଁ କେମିତି କ'ଣ। ତ ଆମେ ସେଠି ଗୋଟେ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ ଶୁଣିବାକୁ ପାଇଥିଲୁ କି ସେଠି ଏଠିକାର ଯେଉଁ ମହିଳାମାନେ ରହିଛନ୍ତି କାଚ ଚୁଡ଼ି ପିନ୍ଧନ୍ତିନି, ତାଙ୍କର ଗୋଟେ କଥା ଅଛି, ଗୋଟେ ପରମ୍ପରା ଅଛି କି ଯଦି ମହିଳାମାନେ ଏଠିକାର କାଚ ଚୁଡ଼ି ପିନ୍ଧୁଛନ୍ତି ତାହେଲେ ବିଧବା ହୋଇଯାଉଛନ୍ତି। ନିହାତି ଭାବରେ ଗୋଟେ କଥାଟି ଶୁଣିଲେ ଅଜୀବ ଲାଗୁଛି, କିନ୍ତୁ ଆମେ ଗାଁ ଭିତରକୁ ଯିବା ଆଉ ଆମର ଜନ ଅଡିଟ୍ ପ୍ରୋଗ୍ରାମ୍ର ଏହା ହିଁ ଗୋଟେ ମାନେ ଆଭିମୁଖ୍ୟ ରହିଛି, ଲୋକଙ୍କ ପାଖରେ ପହଞ୍ଚିବା। ଖୁସି ଲାଗୁଛି ଗୋଟେ ଦୁଇଚକିଆ ଗାଡ଼ି ମଧ୍ୟ ଯିବା ଆସିବା କରୁଛି, ଖୁସି ଲାଗୁଛି। ସାର୍ ବର୍ଷା ସମୟ ହେଲେ କେମିତି, ଏଇ ରାସ୍ତାରେ ତ ଆମେ ଯାଉଛୁ, ଆମେ ଚାଲି ଚାଲି ଯାଉଛୁ, ଯେତେବେଳେ ବର୍ଷା ହେଉଛି କେମିତି ଯିବା ଆସିବା କରୁଛନ୍ତି? ବର୍ଷା ହେଲେ ତ ଗାଡ଼ି ଏଠି ଟୋଟାଲ ଯାଉନାହିଁ, ସ୍ଲିପ୍ କରୁଛି, ଆଉ କିଛି ଯାଇ ହେଉନାହିଁ, ବହୁତ ଅସୁବିଧା ହେଉଛି। ଆଚ୍ଛା, ଆଉ ଯେତିକି ଆମ ଚାରିଖଣ୍ଡ ଭିତରେ ଅଛନ୍ତି ଲୋକ, ଚାଉଳ ନେବା ଆଣିବା ପାଇଁ ବର୍ଷ ବହୁତ ଅସୁବିଧା, ଆନିଗଡ଼ ଯିବେ। ଆଚ୍ଛା, ମାନେ ଚାଉଳ ଆଣିଯିବା ପାଇଁ ଆନିଗଡ଼ ଯିବାକୁ ପଡ଼ୁଛି, ଦୁଇ ଦିନ ଲାଗିଯାଉଛି କହିବାକୁ ଗଲେ। ଆଚ୍ଛା, ଏଠି ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରିବେ, ତାପରେ ଗଲା ବେଳକୁ ଚାଲିକି ବଡ଼ ହଇରାଣ, ବାଟରେ ରୋଷେଇବାସ ବି ହେଉଛି। କେତେ କିଲୋମିଟର ଆଉ ଯିବାକୁ ପଡ଼ିବ? 8 କିଲୋମିଟର ଆଉ 8 କିଲୋମିଟର ଆନିଗଡ଼ରୁ 8 କିଲୋମିଟର ଆଜ୍ଞା, ଆମେ ତ ଚାଲୁଛୁ, ଯାଉଛୁ ଆପଣଙ୍କ ଗାଁକୁ ବୁଲିବାକୁ। ଅନେକ ବାଟ ଆମେ ଅତିକ୍ରମ କରିସାରିଲୁଣି ୟା ଭିତରେ, ଆଉ ପାଖାପାଖି 3-4 କିଲୋମିଟର ଅଛି, ଫିର୍ ବି ଚାଲିଛୁ, ଖୁସି ଲାଗୁଛି। ଗୋଟେ ଗୋଟେ ଲୋକ ଆସୁଛନ୍ତି, ଦୁଇ ଜଣ ଝିଅ ଆସୁଛନ୍ତି, ବୋଧେ ସ୍କୁଲ କି କଲେଜ ଯାଉଥିବେ, ବନ୍ଦ ରହିଛି ଏବେ ତ ସ୍କୁଲ କଲେଜ କି ଟ୍ୟୁସନ୍ ଯାଉଛନ୍ତି କି ପଚାରିବା। କୁଆଡ଼େ ଯାଉଛ? ଚାରିଛକ କ'ଣ ପାଇଁ? ପିଜିଡିସି ଆପ୍ଲାଏ କରିବା ପାଇଁ ଚାରିଛକ। ଆଚ୍ଛା, କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ? କେତେ କିଲୋମିଟର ଏମିତି ଚାଲିକି ଯାଉଛ ଡେଲି? 10 କିଲୋମିଟର ଆଚ୍ଛା, ଯିବ 10 ଆସିବ 10 20 କିଲୋମିଟର ଆଉ କ'ଣ ପଢ଼ିଛ, କ'ଣ କେମିତି? ପିଜି କରୁଥିଲ? ଆଚ୍ଛା, ଏବେ କମ୍ପ୍ୟୁଟର କ୍ଲାସ୍ ପାଇଁ ଯାଉଛ? ତେବେ ଯେତେବେଳେ କମ୍ପ୍ୟୁଟର କ୍ଲାସ୍ରେ ଆଡ଼ମିସନ୍ ହୋଇଯିବ ତାପରେ କେମିତି କ'ଣ କରିବ? ତାପରେ ତ ଚାଲି ଚାଲି ତ ଯାଇ ଆସିପାରିବୁନି ନା, ସେଥିପାଇଁ ବାଧ୍ୟ ହୋଇ ଘର ଭଡ଼ା ନେବାକୁ ପଡ଼ିବ। ଖରା ବର୍ଷା ଶୀତ ସବୁବେଳେ ଏଇ ରାସ୍ତାରେ ଚାଲି ଚାଲି ଥାଏ ନା କ'ଣ କେମିତି? ଏଇ ରାସ୍ତାରେ ହିଁ, ତାପରେ ମାଧପୁର ସେପଟେ ବି ରାସ୍ତା ଅଛି ଯେ ସେପଟେ ଟିକେ ବହୁତ କଷ୍ଟ, ମାନେ ପାହାଡ଼ଟା ନା ଉଠିକି ଯିବାକୁ ପଡ଼ୁଛି, ତାପରେ ବର୍ଷା ହେଲେ ତ ମାନେ ସେପଟେ ଗୋଟେ ନାଳ ଅଛି, ଏପଟ ରାସ୍ତା ସେଇଠି ବି ନାଳ, ଆଉ ସେଇଟା ତ ମାନେ ବର୍ଷା ହେଲେ ଯିବା ଆସିବା, ବର୍ଷା ହେଲେ ବହୁତ ଅସୁବିଧା, ପାଣି ଜୋର ଯାଏ ନା, ତ ସେଥିପାଇଁ ଆମେ ଯାଇ ଆସିବା। କଲେଜ ଆଉ ସ୍କୁଲିଂ କୋଉଠି ଥିଲା, କୋଉଠି ପଢୁଥିଲ? ସ୍କୁଲ କୋଉଠି ଥିଲା, କଲେଜ କୋଉଠି ଥିଲା? ସ୍କୁଲ ବଡ଼ବନ୍ଧ। ଆଚ୍ଛା, ଆଉ କଲେଜଟା ଭୁବନେଶ୍ୱର କିସ୍ କିସ୍ରେ ପଢୁଥିଲ? ତ ଏଇ ଯେଉଁ ଯିବା କଲେଜ ତ ସେଠି ରହିକି ଭୁବନେଶ୍ୱରରେ ପଢୁଥିଲ, ଯେତେବେଳେ ସ୍କୁଲରେ ପଢୁଥିଲ କେତେ ଘଣ୍ଟା ଏମିତି ଯିବା ଆସିବାରେ ସମୟ ପଳାଉଥିଲା? ହଁ, 2 ଘଣ୍ଟା। ଲକ୍ଷ୍ୟ କ'ଣ ରଖିଛ, ଆଗକୁ କ'ଣ ହବ? ମାନେ ଲେକ୍ଚର ହେବା ପାଇଁ ମୁଁ ଲକ୍ଷ୍ୟ ରଖିଛି। ଆଉ ଏ ଗାଁ ପାଇଁ କ'ଣ ସ୍ୱପ୍ନ ଅଛି, ନିଜ ଗାଁ ପାଇଁ? ନିଜ ଗାଁ ପାଇଁ ତ ନିହାତି ରାସ୍ତା ଆଉ ନେଟୱାର୍କ, ଲାଇନ୍ ତ ପଳାଇଯାଇଛି, ନେଟୱାର୍କ ଟିକେ ବହୁତ ପ୍ରୋବ୍ଲେମ, ତାପରେ ଆମ ଗାଁରେ ଟିକେ ରୋଗୀ ମାନେ ଟିକେ ବହୁତ ପ୍ରୋବ୍ଲେମ ହୁଅନ୍ତି ରାସ୍ତା ପାଇଁ ମେନଲି। ଖୁସି ଲାଗୁଛି ଏ ଝିଅମାନଙ୍କୁ ଦେଖିଲେ, ମାଇଲ ମାଇଲ ବାଟ ଚାଲୁଛନ୍ତି ନିଜର ଲକ୍ଷ୍ୟକୁ ସଫଳ କରିବା ପାଇଁ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଯୁଗ ଗୋଟେବେଳେ ଯେତେବେଳେ 5G ଆଡ଼କୁ ପହଞ୍ଚୁଛି ସେହି ସମୟରେ ବି ଏ ଗାଁର ଲୋକେ ନେଟୱାର୍କ ପାଇଁ ରାସ୍ତା ରାସ୍ତା ମାଇଲ ମାଇଲ ଚାଲୁଛନ୍ତି। ଖୁସି ଲାଗୁଛି ଏ ଝିଅମାନଙ୍କୁ ଦେଖିଲେ, କାରଣ ଏମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏବେ ବର୍ତ୍ତମାନ 20 କିଲୋମିଟର ଯାତ୍ରା ଭରିବେ, କିନ୍ତୁ ତାଙ୍କ ମନରେ ବି ସେଇ ଗୋଟେ ଦୁଃଖ, ଗାଁକୁ କେବେ ଭଲ ରାସ୍ତାଟିଏ ହେବ। ଟିକେ ଗାଁ ଭିତରକୁ ଯିବା, ଆହୁରି ଲୋକ ଅଛନ୍ତି ତାଙ୍କ ସହିତ କଥା ହେବା, ଆଉ ପାଖାପାଖି ଆଉ 4-5 କିଲୋମିଟର ଅଛି, ଆମେ ଗାଁ ଭିତରକୁ ଯିବା।
नमस्कार जन ऑडिटर आउ एक फ्रेश अध्याय को स्वागत करुची मु सतरूपा देखि पारुथबे चारियाडे पहाड़ घेरा चारियाडे सबुजिमा पाखापाखी 10 किलोमीटर पद यात्रा भरिबा परे मु वर्तमान आसी पहुँची जाइछि बौद्ध जिला आडेणीगढ़ पंचायत काचपाजु गाँव में जहाँ समुद्र पतन ठारु पाखापाखी 400 फुट ऊपर रही जहाँ मु शुणी एठाकार लोके बेस निरीह पहाड़ पर्वत घेरा भितर से माने बे सुंदर भाव निजर जीवन काटी था तेरे से माने किभली भाव अच्छा जीवन जीविका कौन बंचिबार शैली कौन एसबु विषय जानवा चलतु आमर यही जन अडिट्रे गाँ भर को जाचु आ गाँर परंपरा गाँर संस्कृति किभली भाव से जीवन जापन कर सब जिनस जानवा केवल जो योजना सरकारी योजना पहुँचुचे ना ना ये सब बाद भी आम अनेक जिनस को देखा संस्कृति परंपरा केमी मौसी मौसी नमस्कार आमर गाँव में तुम आसल बोली माँ आम बंधापणा कलु आम रास्ता घाट भल हो जीवा आसवा को असुविधा होने खटर बुहक बुढ़ी बुढ़ा मान को आम चली बुले पारना जापार घाटी रे अच्छा गाँ को तुम गाँ को जी आसते सेमती बंदे था नहीं आम से बंधापणा कर अच्छा मु तो रास्ता ठीक करी परिबि न परि परिबि कहि परिबि नि कि तमर जो असुविधा सब मु सरकार को कान पर्यंत नै परिबि आम चैनल माध्यम रे आमे सेति कि तो करि परिबु हां केमती कोन रहुचो केमती एठी एते जो दूर दूर रास्ता जिबा आसीबा पा जा तो समस्त आगु अर्जी जति आमे आर के आड़ जिबु अच्छा सेति पाइ रहिचो जंगल भितरे आर बुढा बुढी लोक केमती होरे जंगल ऊपर ऊपर जाके पाठ पढले ऑनलाइन रे हां जे माने हां का करू रास्ता घाट तो भल ना कने ये टाटा बाट ना कि फोन फोन आई जंगल फोन कर दी फोन टांग अच्छा आउ जो ऑनलाइन क्लास कथा कहूल कौन कर जंगल जा बड़ मोबाइल जाके केते वर्ष होला एमती गां भितरे एमती असुविधा रे पड़ि आगरो बुढा माने दीदी हां रही जति से माने आमे कि बाड़ी जीव अच्छा बपा जा तो आदि जति आमे कि आड़ जीव आमे मन देह करे केते आमे हैरान होउछो कोन कोन केमती हैरान केते होउछो केमती केते हैरान बने पचारु छ ना इना जन हैरान होउछु आमे मु गुठे पड़ी जाय छी कोंफ सांस होई करी मते टिके ने मार लागी नु कोना कहाँ को होने डाकबे बुहिबे खटरे धरी कर जीबे मुई तो मोरी सार भी आसे मेडिकल पहुंच बके केमती जदी एठी जण धर जण घर बनेया पई चाहिबो हला मु देखुथले तमो गां को आसला बेले प्रधानमंत्री आवास योजना रा लागी छी जण यदि सेथरे घर बनेया पई चाहिबो केमती कोन बनौचो केमती कोन जिंस आणुचो ईटा सीमेंट बाली घर तयारी करिया पई हैरान होछ दीदी सबुटा अधिकार हेट कर जती काहे की बाटो देखी करी गाजा घाटी देखी करी दीदी तमे आसल पर घाटी देखी अधिका रेट अधिका आमे घर भी करी पारु नै गरीब लोक आमे अच्छा से गाड़ी तो खाई दोसी पैसा आगे का करू आगर बूढ़ा माने रही छथि दीदी आमे केड़े जिबु अच्छा आउ धरो जदी बाहरे बाली धरो जदी बाहरे सीमेंट बस्ता 800 टका थिबो एठी केते टका नउजनी जदी आनमा लाग 2000 लेखे नउजथि अच्छा घोडा नउज घोडा नउज 2000 हां घेनवाटा तो छाड़ो सेटा अलगा पैसा हां घोडा न 2000 अच्छा एथि गोटे बाली आन दउ जति हाथ हाटा हाटा पर 2-3 बाली हाथ देखो हां 2000-4000 टका एथि एथि दुई थरो आनमे ट्रिप बाली से आडो आनमे आ घाटी तले आधा पकाइबे आ आधा धर के आइबे सेटा पुने आठ थरो लेइ गेलो सेटा 2000 सेटा 2000 4000 टका हकन जायगा घर करबो को आमे निहाते गरीब हां आमे एथि किनी डिकनी गां गोंडार दुख मुलिया करी खाउ छु हां हां इना या देह भाव पड़ी गला काकु डाकमु ताकु पैसा बांधु मेडिकल बुही करी नियो बोली कहि एते असुविधा रे आने चलु छु आज सरकारी भत्ता टिके दउ छी भत्ता देने काल हला नै गने तो आइने 7 दिन पोइनु से भत्ता अच्छा माने जे भर बडे भत्ता आनिया पई गलो 500 टका रो भत्ता पई तमकु 200 टका खर्च करियो 200 टका खर्च पडु छी आज्ञा आने बुढा बुढी गने तो आसी गन जेंति घंटी लाटो बहुत देह मुंड पीड़ा हो गई आठ 200 टाँह खर्च कर 300 टाँह पाइबू से खाइबू लुगापटा के
ଯଦି ଗର୍ଭବତୀ ମହିଳା କିଏ ଅଛନ୍ତି ତାଙ୍କୁ ହସ୍ପିଟାଲ ନେଲେ ଖଟରେ ବୋହିକି ନେଉଛୁ, ବୋହିକିରି ଆଣୁଛୁ ଦିଦି, ଛାଡ଼ ଜୀବନ ଚାଲବାଟ କହୁଛ ଦିଦି, ଆରି କେତେ କଷ୍ଟ। ଜଣେ ଛୋଟ ପଟ ହେଲେ ବି ଦିଦି ମରି ସିନା ଯିବ, ଯାଇ ବି ପାରିବୁ ନାହିଁ, ଦେଖୁଛ ପରା ତମେ ଆସିଲ ପରେ କେତେ କଷ୍ଟ ଭୋଗ, ଆଗ୍ରହ ବୁଢ଼ାରାକ ରହିଛନ୍ତି, ଆମେ କିଆଡ଼େ ଯିବୁ। ମା ମାଟିକୁ ଭଲ ପାଉଛନ୍ତି ବୋଲି ଏମାନେ ଏ ଅଞ୍ଚଳକୁ ଛାଡ଼ିକି ଯାଇପାରୁନାହାନ୍ତି, ଆଉ ଅନ୍ୟପଟେ ସରକାର ଯେଉଁ ଯୋଜନା ସବୁ କରୁଛନ୍ତି ଏମାନଙ୍କ ପାଖରେ କିଛି ବି ପହଞ୍ଚି ପାରୁନାହିଁ। ରାସ୍ତା କଥା ତ ଆପଣମାନେ ଦେଖୁଥିଲେ, ଗୋଟିଏ କଥା ହେଲା ଯଦି ଗୋଟେ ଜିନିଷ କିଣିବା ପାଇଁ ଯାଉଛନ୍ତି, 5 ଟଙ୍କାର ଜିନିଷ କିଣିବା ପାଇଁ ଗଲେ ସେମାନଙ୍କୁ ହାତରୁ ଖର୍ଚ୍ଚ କରିବାକୁ ପଡ଼ୁଛି 3 ଟଙ୍କା। ଚିତ୍ରକାରର ଚିତ୍ରଶାଳା ପରି ଖୁବ୍ ସୁନ୍ଦର ଏ ଗାଁ ମାଟିର ଚିତ୍ର, ସତରେ ଖୁବ୍ ନିଆରା। ଜଙ୍ଗଲର ଛାତି ଚିରି ଆଗକୁ ଲମ୍ବିଛି ରାସ୍ତା, କ୍ଷେତମୁଣ୍ଡରେ ମଞ୍ଚା ବାନ୍ଧିଛି ଗାଁର ଚଷାପୁଅ। ଜଙ୍ଗଲୀ ଗଛର ଗହଳ, ଟାଣ ଖରାର ଦ୍ୱିପହର ବି ଏଠି ସ୍ନିଗ୍ଧ ଆଉ ସରଳ, ଠିକ୍ ଯେମିତି ସରଳ ଏ ଗାଁ ମାଟିର ମଣିଷମାନେ। ନମସ୍କାର, ତମ ଗାଁର ପାହାଡ଼ ଚଢ଼ି ଚଢ଼ି ମୋ ଅବସ୍ଥା ପୁରା 12 ବାଜି ଗଲାଣି। ଆଉ ତମେ କେମିତି କଣ, ଏତେ ବର୍ଷ ହେଲା କେତେ ପାହାଡ଼ ଚଢୁଛ? ମ ବହୁତ ବର୍ଷରୁ ଆଜ୍ଞା, ଆମର ଆଜି ଆଜି ପାଖାପାଖି 120 ବର୍ଷ କି 140 ବର୍ଷ ହେଇଗଲାଣି। ବହୁତ କଷ୍ଟରେ ଆମେ ଚାଲି ଚାଲି ବାଟ ଚାଲି ଚାଲି ଭାର ବୋହି ବୋହି ବହୁତ କଷ୍ଟରେ ଆମେ ବଞ୍ଚିଛୁ। ଯିଏ ଆସିଲେ ମିଶାଲ କହିଲେ ମିଶାଲ ହଁ କରିଦେଉଛନ୍ତି ସିନା, ସେ ଲୋକମାନେ କୌଣସି ଲୋକ କରିଦେଉନାହାନ୍ତି। ବେଶୀ ଆମକୁ ରାସ୍ତା ଘାଟ ଟିକେ ସୁବିଧା କରିଦିଅ, ତାପରେ ଆମକୁ ନେଟୱାର୍କ ନାହିଁ। ମୋ ସାର୍ ନେଟୱାର୍କ କ'ଣ ଜାଣିଛ? ହଁ କ'ଣ କହୁନ, ନେଟୱାର୍କ ବୋଇଲେ କରି ଆଜ୍ଞା ଆମର ଆପଦ ବିପଦ ହେଲେ କରି କେନ୍ ଫୋନ୍ ଟିକେ କରିବୁ କି କୌଣସି କଥା କଲେ କରିବୁ ବୋଇଲେ କରି ଆଜ୍ଞା ଫୋନ୍ ଧରୁଛ? ହଁ ଫୋନ୍ ଧରୁଛ? ଧରୁଛୁ ଲାଗି ସିନା ଧରି ନାହିଁ, ଫୋନ୍ ଧରିଲେ ଯାକ ତ ପୁଣି କଥାବାର୍ତ୍ତା ହେଉଛୁ, କୃଷି ବାଟକୁ ଗଲେ ଯାକ ନେଟୱାର୍କ ଆସୁଛି। ଆଚ୍ଛା ପିଲା ଛୁଆ କେମିତି କରୁଛନ୍ତି, ମୋବାଇଲ ତ ଦରକାର ହଉଥିବ ଏମାନଙ୍କୁ? ହଁ ହଉଛି, ହଁ ସମସ୍ତେ ପିଲା ଛୁଆ ଧରୁଛନ୍ତି ମୋବାଇଲ। ଆଚ୍ଛା ଆମର ତ ନେଟୱାର୍କ ନାହିଁ, ମୋବାଇଲ ଧରିଲେ କ'ଣ କରେ ଜଙ୍ଗଲରେ? କ'ଣ କେମିତି କେମିତି କରିବେ? କିଲୋମିଟର ବାଟ ଯାଇକି ଫୋନ୍ କରିକି ଆସୁଥିବ, ସମସ୍ତେ ନହେଲେ ମୋବାଇଲ ରଖିଛନ୍ତି, ମୋବାଇଲ କଥାବାର୍ତ୍ତା ନିହାତି କରିବାର ପଡ଼ୁଛି। ଆଚ୍ଛା କେତେ ଆପଣ କେତେ ବର୍ଷ ହେଲା, କେତେ ବର୍ଷ ହେଲାଣି ଏ ଗାଁରେ? ମୋର 54 ବର୍ଷ ହେଲା। 54 ବର୍ଷ ହେଲା ଏମିତି ପାହାଡ଼ ଚଢ଼ନ୍ତି, ଏମିତି ଏକା ପାହାଡ଼ ଚଢ଼ି ଚଢ଼ି ବଞ୍ଚିଛୁ, ଏମିତି ଏକା ରହିଛୁ। ଆଚ୍ଛା ଭତ୍ତା ପାଉଛ? ନାଇଁ। କେତେ ବର୍ଷ ହେଲାଣି ଆପଣ? 60 ବର୍ଷ ଏ ବର୍ଷ। ଏ ବର୍ଷ ତାହେଲେ ଏ ବର୍ଷଠୁ ଭତ୍ତା ପାଇବ? ଆଚ୍ଛା ଭତ୍ତା ପାଇବା ପାଇଁ ହେଲେ ଭତ୍ତା ତ ଆଣିଯିବାକୁ ପଡ଼ିବ, ହେଲେ କେତେ ଖର୍ଚ୍ଚ, ଭତ୍ତା କେତେ ଟଙ୍କା ଆଣିବ, ଖର୍ଚ୍ଚ କେତେ ଟଙ୍କା କରିବ? ଚାଲି ଚାଲି ଯିବୁ, ଚାଲି ଚାଲି ଆସିବୁ, ପଞ୍ଚାୟତରୁ ପଞ୍ଚାୟତରୁ ଦେବେ, ସେଠୁ ଚାଲି ଚାଲି ଫେରିକି ଘରକୁ। ମାନେ ଭତ୍ତା ଆଣିଯିବା ପାଇଁ କେତେ ଦିନ, ମାନେ ଗୋଟିଏ ଦିନ ଯିବ ସମସ୍ତ? ଗୋଟିଏ ଦିନ, 5 କିଲୋମିଟର ଚାଲିକି ଯିବ, ପୁଣି 7 କିଲୋମିଟର। ତ ଗାଡି ମଟର ତ କିଛି ସୁବିଧା ନାହିଁ, ରାସ୍ତାଘାଟ ତ ସୁବିଧା ନାହିଁ, ତ କ'ଣ କରିବ? ଆଚ୍ଛା କେମିତି ଆଉ କ'ଣ, ମାନେ ଚାଷବାସ କରୁଛ ନା କ'ଣ, କେମିତି ଚଳୁଛ? କେମିତି ଚାଷବାସ କରି ଚଳୁଛ? କ'ଣ ଚାଷବାସ କ'ଣ ହୁଏ ପାହାଡ଼ ତଳେ, କ'ଣ ଚାଷବାସ କର? ଅଦା ହଳଦୀ ଧାନ ଚାଷ ଟିକେ କରୁଛୁ, ନହେଲେ ଆଉ କିଛି ନାହିଁ। ଆଉ ସେସବୁ ବିକ୍ରି ବଟା କେଉଁଠି କ'ଣ କେମିତି ବିକ୍ରି? ପଞ୍ଚାୟତକୁ ନେଉଛନ୍ତି ବିକା ବିକି କରି ଆଉ ବୋଇକିରି। ଆଚ୍ଛା ବୋଇକିରି ଯୋଉ ରହିଛାଏ ଚାଷୀ କାର୍ଡ଼ ଫାର୍ଡ଼ ସେମିତି ଅଛି ଆପଣଙ୍କର? ନାହିଁ, ଚାଷୀ କାର୍ଡ଼ କାହାର ନାହିଁ ଆଜ୍ଞା। ଆଚ୍ଛା ଆଉ କ'ଣ, ମାନେ ସରକାରୀ ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ସବୁ ରହିଥାଏ, ଯେଉଁ ହଳଦୀ ହେଲା ଝୁଣା ହେଲା ତାର ସବୁ ମେଳା ଗୁଡ଼ା ହେଇଥାଏ, ସେଟା ବିକ୍ରି କରିବା ପାଇଁ ଯାଆନ୍ତି, ସେମିତି କିଛି SSG ଗ୍ରୁପ କିଛି ନାହିଁ ଆଜ୍ଞା? ସେଟାକୁ କିଛି ଆମର ଜାଗାରେ ହୋଇନାହିଁ। ଆଚ୍ଛା କେମିତି କ'ଣ ତାହେଲେ ଏ ଯେଉଁ ଯଦି ଆମେ ଖାଲି କନ୍ଦା କୋଇଲା ଖାଇକରି ଯାହା ଚାଷ ଅଟିଏ କଲୁ, ମାନେ ପୁଷେ ମିଳିଲା, 4 ମାସ ଖାଇଲୁ, ତାପରେ କନ୍ଦା କୋଇଲା ଅଟେ ଜଟେ କରିକରି ଆଜ୍ଞା ଦୁଃଖ ମୁଣ୍ଡିଆ କରିକରି ବଞ୍ଚିବାର ପଡ଼ୁଛି। ନା ଅଛି ଚାଷୀ କାର୍ଡ଼, ନା ପହଞ୍ଚି ପାରୁଛି ସରକାରୀ ସୁବିଧା, ଏଠିକାର ଆଟମସ୍ଫିୟର କଥା ଯଦି କହିବା ବା ପରିବେଶ କଥା କହିବା ବହୁତ ଭଲ ରହିଛି, କିନ୍ତୁ ପରିସ୍ଥିତି ଏକଦମ ଖରାପ। ନାତିଆକୁ କୋଳରେ ଧରି ଜେଜେମା କହୁଛି, ଏ ମାଟି କେବଳ ତୋ ପାଇଁ ଭିଟା ମାଟି ନୁହେଁ, ଏ ମାଟି ତୋ ପାଇଁ ଭିଜା ମାଟି, ଏ ମାଟି ତତେ କେବେ ବି କଷ୍ଟ ଦେବନି, ହେଲେ ଏ ମାଟି ସହିତ ମାଟି ହୋଇ ତୁ ଯେତେ ଅମଳ କଲେ ବି ତୋର ଏ ଫସଲକୁ ସରକାର କେବେ ବି ଉଚିତ ମୂଲ୍ୟରେ କିଣିବେନି, କାହିଁକିନା ତୁ ଚଷାଘର ପୁଅ ଆଉ ସେମାନେ ସରକାରୀ ଦିଅ।
ମାଉସୀ, ତମ ଗାଁ ଭିତରକୁ ଆସିଥିଲୁ, ବହୁତ ବାଟ ବୁଲିଲୁ, ମୁଁ ବି ଥକିଗଲିଣି। କ'ଣ କରୁଛ? ହଁ ଆମ ଘାଟି ପାହାଡ଼ରେ ଆଜ୍ଞା, ଆଉ କ'ଣ ଅଛି, ଖାଲି ପାହାଡ଼ ଭିତରେ ବସିକି ବସିଛୁ, ଯାହା ଅଛି ସକାଳୁ ଗାଧେଇ ବାଧେଇ ଖାଲି ରୋଷେଇ କରୁଛ, ଆଉ କ'ଣ କାମ ତ କିଛି ନାହିଁ ଏଠି। ଖାଇବା ପିଇବା କ'ଣ, ଜୀବନଶୈଳୀ କ'ଣ, କେମିତି କ'ଣ ବଞ୍ଚୁଛ? କ'ଣ କହିଠି ଆଉ କ'ଣ, ଆମେ ସେମିତି ପାହାଡ଼ ଜାଗାରେ ଆଉ କ'ଣ ଖାଇବୁ, ଯାହା ହେଲା ତଳୁ ଚାଉଳ କେତେ ଚାଉଳ ମିଳୁଛି ଆଜ୍ଞା, ଆଣିକି ଖାଉଛୁ, ତାପରେ ଶାଗ ପଖାଳ ଯାହା ହେଉଛି ଖାଉଛୁ। ଆରେ ଆମର ପାହାଡ଼ ଉପରେ କ'ଣ, ସବୁଆଡ଼େ ତ ପାହାଡ଼, ଯାଉଛୁ ପଞ୍ଚାୟତ ଅଛି ଆଡ଼ନିଗଡ଼ରେ, 7-8 କିଲୋମିଟର ଚାଲିକି ଯାଉଛୁ, ଚାଉଳ ନେଇକି ଆସୁଛୁ, ନା ଗାଡ଼ି ଆସୁଛି ନା କ'ଣ, କିଛି ନାହିଁ। ଆଉ ଆମର ସମସ୍ତେ ତ ଆଗରୁ ଚଳିଛନ୍ତି ସେମିତି କିରି, ଆଉ ଏବେ ବି ଆମେ ତ ସରକାର ସାହାଯ୍ୟ ଆଉ କିଛି ମିଳୁନି, ରାସ୍ତା ନାହିଁ, ବାଡ଼ି ନାହିଁ, କିଛି ନାହିଁ, କିଛି ନାହିଁ। ମାଉସୀ, ତମେ କେତେ ବର୍ଷ ହେଲା ଏ ଗାଁକୁ ମାନେ ବାହା ହେଇକି ଆସିଲଣି? 40 ବର୍ଷ ହେଲା ଗାଁରେ। 40 ବର୍ଷ ହେଇଗଲାଣି, 40 ବର୍ଷ ଭିତରେ ଗାଁରେ ପରିବର୍ତ୍ତନ କ'ଣ ଦେଖିଛ? କ'ଣ ଦେଖ ଆଜ୍ଞା, ଏମିତି ତ ଆଉ ସବୁବେଳେ ଏବେ ଏବେ ଯାହା ପରିବର୍ତ୍ତନ ଟିକେ ହନ୍ତା ହେଇଗଲାଣି, ଆଗ ତ ବେଶୀ ନ କିଛି ନାହିଁ ବୋଲେ କିଛି ନାହିଁ, ଖାଲି ଜଙ୍ଗଲରୁ ପତ୍ର ଆଣିଲୁ, ସିରେଇଲୁ ତ ଖାଇଲୁ, ନହେଲେ କିଛି ନାହିଁ। ଆଚ୍ଛା, ଜଙ୍ଗଲରୁ ପତ୍ର ନେଇକି ଖଲି ଦନା ଏସବୁ ତିଆରି କରୁଛ? କ'ଣ କେମିତି ତିଆରି କରୁଛ? ପିଆଜ ପତ୍ର ଆଣମୁ, ଶିକ ଆଣମୁ, ଚିରବୁ, ତାକୁ ଖଣ୍ଡ ଖଣ୍ଡ କରି ଆର ସିଲାଇବୁ, ଶୁକାଇବୁ, ମାଧେପୁର ନେଇକରି କଣ୍ଡା ବାନ୍ଧି। ଏବେ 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 ତ ପ୍ରେସ୍ ଖଲିଦନା ହେଇଗଲାଣି, ସେ କାଗଜର ଖଲିଦନା, ଜରି ଖଲିଦନା, ତମ ଖଲିଦନାକୁ ଲୋକ ପଚାରୁଛନ୍ତି? ଏବେ ନାହିଁ, ଆଗ କରୁଥିଲୁ, ଆଗ ସବୁଟା କରୁଥିଲୁ, ମୁଣ୍ଡିଆରୁ ଶକ୍ତା ଖୋଲିବୁ, ପାଲୁଅ କରିବୁ, ସେଟା ଆଚ୍ଛା ସେଟା କହିଲେ ବିକିଛୁ ଆଜ୍ଞା, କେମିତି ଆର ବଞ୍ଚିଛୁ ହେନ୍ତି। ଆର ବାବୁ ମା ତ ଆସିକରି ଘାଟି ଉପରେ ଅଛନ୍ତି, ଆର ଝିଅମାନେ କିଆଡ଼େ କଷ୍ଟ କରିବେ ନାହିଁ, ଚାଉଳ ଆଣିଯିବା କଥା ହୁଅ, ଭତ୍ତା ହୁଅ, କି ଏତେ ଏତେ ବାଟ କେମିତି ମାନେ ଏ ମାନେ ଚାଲି ଚାଲି ଗୋଡ ବି ପଥର ହେଇଗଲାଣି ବୋଧେ। କାଲି ମାଧେପୁର ଯାଇଥିଲୁ, ଆଇଲୁ, ଆଜି କାହିଁ ଯାଇନ, ଆଜି କାହିଁ ନାହିଁ, କାହିଁ ଆଜି କୁଆଡ଼େ ଯାଇନ, ଗୋଡ଼ଗୁଡ଼ାକ ବଥା ହେଉଛି, ଘାଟି ଉଠି ଉଠି ହେ ପାହାଡ଼। ଆଚ୍ଛା, ଗାଁରେ ଲୋକଙ୍କର ଅନେକ ଅଭିଯୋଗ ଅଛି ଗାଁକୁ ନେଇକି, ଆପଣ କ'ଣ କହିବେ, ଗାଁକୁ କେତେ ଭଲ ପାଆନ୍ତି? ଗାଁକୁ ଆଜ୍ଞା ଭଲ ପାଉଛନ୍ତି ଯେ କ'ଣ କରିବୁ, ଆମର ତ ଘାଟି ପାହାଡ଼ ଜାଗା, ପିଲା ଛୁଆ ପାଠ ସାଠ ଟିକେ ପଢ଼େଇବୁ ବୋଇଲେ ହେଇପାରୁନାହିଁ, ତାପରେ କୁରୁକିଟେ ସିରିୟସ୍ ହେଇଗଲା, ମେଡ଼ିକାଲ ଟିକେ ନେବୁ ବୋଇଲେ ଗାଡ଼ି ମୋଟର ନାହିଁ, ଆମେ ଯାଉଛୁ 7 କିଲୋମିଟର ଆଜ୍ଞା ଘାଟି ତଳକୁ, ସେଇଠିକି ବୋହିକି ଛୁଆ ପିଲା ସେଇଠି ନେଇକି ଆଜ୍ଞା ଏତିକି ଦୂରକୁ ଯାଇକି ଆମେ ପୁଅ ଝିଅ ବୋହିକି ନେଇକି ଯାଉଛୁ, ଚାଉଳ ବି ନେଇକି ଯାଉଛୁ ଆଜ୍ଞା 7 କିଲୋମିଟର, ମୁଣ୍ଡେଇକି ଆସୁଛୁ, ବହୁତ କଷ୍ଟ ଲାଗୁଛି ଆମକୁ ଏତେ ଦୂର ବାଟ, ଆମ ପୂର୍ବ ଫୁସ୍ତାନରୁ ଆମର ବାପା ଜେଜେବାପା ସମସ୍ତେ ଚଳିଛନ୍ତି, ଆମେ ସେଥିପାଇଁ ଆଜ୍ଞା କ'ଣ କରିବୁ, ଆଉ କେଉଁ ସରକାର ଆମର ଗୁହାରି ଶୁଣୁନାହିଁ ହେଲା, ଆମେ ଯେଉଁ ଖାଳରେ ପଡ଼ିଛୁ ଆଜ୍ଞା ସେଇ ଖାଳରେ ଏକା ପଡ଼ିଛୁ, ଆମକୁ ଆମର ଗୁହାରି କେହି ଶୁଣୁନାହାନ୍ତି। ଗାଁକୁ ଭଲ ପାଉଛନ୍ତି ସତ, କିନ୍ତୁ ଗାଁକୁ ନେଇ ଅନେକ ଅଭିଯୋଗ ବି ରହିଛି, ସରକାର ଏମାନଙ୍କ କଥା ଶୁଣୁନାହାନ୍ତି। ସେମାନେ କହୁଛନ୍ତି ଯେଉଁ ଖାଲ ଭିତରେ ଆମେ ପଡ଼ିଥିଲୁ ଆଜି ବି ସେଇ ଖାଲ ଭିତରେ ହିଁ ଅଛୁ। ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି କ'ଣ କହିବେ, ଜଣେ ଯଦି ସିରିୟସ୍ ହେଇଯିବ, ଏମିତି ଗାଁରେ କିଏ ଅଛନ୍ତି, ଯେମିତି ତ ଅନେକ ଲୋକ କହୁଥିଲେ ଆମେ ଖଟିଆରେ ନେଇଛୁ, ଏମିତି ଅଧା ନଉଥିବ, ଜୀବନ ଚାଲିଯାଇଥିବ, ଏମିତି କିଛି ଘଟଣା ଘଟିଛି? ଆମର ନିଜେ ଆମର ପୁଅର ସେମିତି ହେଇଛି, ମୋ ଥାଲାସେମିଆ ପେସେଣ୍ଟ ଥିଲା, 7 ବର୍ଷ ବଞ୍ଚେଇଲି, ବ୍ଲଡ଼୍ ଦିଆ ହେଉଥିଲା, ସେମିତି ବହୁତ ଗୋଟେ ରାସ୍ତାରେ ରାତିରେ ହଠାତ୍ ଇଏ ହେଇଗଲା, ନା ନେଇପାରିଲି, ନା ନେଟୱାର୍କ ଅଛି, ନା ଗାଡ଼ି ଅଛି, 7 କିଲୋମିଟର ଚାଲିକି ଗଲି, ମୋର ପୁଅର ଗଲା ବେଳକୁ 7-8 ଟାଇମ୍ରେ ଇଏ ହେଇଗଲା, ଡେଥ୍ ହେଇଗଲା। ସେମିତି ହେଇକିରି ଆମର ଏଠି କ'ଣ, ଖାଲି ଜଙ୍ଗଲ ଭିତରେ ପଡ଼ିକି ରହିଛୁ, ସରକାର ଖାଲି ଭାବୁଛି ଆର ଭୋଟ୍ ହେଇଗଲା ତ ଆସ, ଗାଡ଼ି ମଟର ଧରିକି ପଳେଇ ଆସୁଛନ୍ତି, ଚାଲିକି ପଳେଇ ଆସୁଛନ୍ତି, ଭୋଟ୍ ଦିଅ, ଆମେ ରାସ୍ତା କରିଦେବୁ, ଅମକା କରିଦେବୁ, କିଛି ନା କ'ଣ, ଭୋଟ୍ ସରିଗଲା କିଛି ନାହିଁ, ଗଲା 5 ବର୍ଷ ଯୋଜନା ପଳେଇଲା ତ ସେତିକି ସରିଲା, ରାସ୍ତା ନା ହେଇପାରୁଛି, ନା ନେଟୱାର୍କ ହେଇପାରୁଛି, ନା କ'ଣ ହେଇପାରୁଛି, ଆମେ ଯେମିତି ଦୁଃଖରେ ଚଳିଛୁ ସେମିତି ଦୁଃଖରେ ଏକା ଚଳୁଛୁ ଆଜି ପର୍ଯ୍ୟନ୍ତ, ଆମର ବାପା ଅଜା ଜେଜେବାପା ଅମଳରୁ ସେମିତି ଏକା ସେ ଗାଁଟା ପଡ଼ିକି ରହିଛି, ରହିବ, ସରକାର ତ ଆମର କଥା ବୁଝୁନାହିଁ, ସେମିତି ଆମର ବି ଅମଳ ଯିବ, ଆମର ଏବେ ଅମଳ ଗଲା, ଆମର ପୁଅମାନଙ୍କର ଭବିଷ୍ୟତ ଅଛି, ଆମର ପୁଅମାନଙ୍କର ଭବିଷ୍ୟତରେ କ'ଣ ହେବ, କିଛି ନାହିଁ। ଦେଖୁଥିଲେ ଗୋଟେ ମାଆର କୁହ, ଏଇ ରାସ୍ତା ପାଇଁ ବୋଲି ନିଜର ସେ ପୁଅକୁ ହରାଇ ଦେଇଛି, ଆଉ ଏ ରାସ୍ତାକୁ ନେଇ ଆଜି ବି ସେ ଚିନ୍ତାରେ ବସିଛି।
ଏଠି ବରଗଛର ଓହଳ ପରି ନିମ୍ନମୁଖୀ ମେହନତି ମଣିଷମାନଙ୍କର ଭାଗ୍ୟ। ଏଠି ନୂଆଣିଆ ଚାଳ ତଳେ ସପନ ଦୋଳିରେ ବସି ଝୁଲୁଛନ୍ତି ଉତ୍ତର ପିଢ଼ିମାନେ। ଛୁଆମାନେ ସିନା ଦୋଳି ଝୁଲାରେ ମସଗୁଲ, ହେଲେ ଖଟିଖିଆ ଜାଣିଛି ତା ଛୁଆମାନଙ୍କ ପାଇଁ ଝୁଲିବା ମୁହଁଠାରୁ ପଡ଼ିବାର ଭୟ ଢେର ଅଧିକ, କାହିଁକି ନା ଏସବୁ କିଛି ମିଛ ପ୍ରତିଶ୍ରୁତି। ଭାଇନା ନମସ୍କାର। ନମସ୍କାର। କ'ଣ କରୁଛ, ଗାଁ ବିଷୟରେ ମୋତେ ଟିକେ କହିବ। ଆମର ପୂର୍ବପୁରୁଷ କହନ୍ତି ଯେ ଏଇ ଗାଁଟି ଆଜକୁ ପ୍ରାୟ 500 ବର୍ଷ ପୂର୍ବରୁ ବସନ୍ତି। ଏଇ ଗାଁକୁ ରାଜା ମହାରାଜା ସମୟରେ ରାଜା ଏଠି ଆସନ୍ତି, ଖରାଦିନେ ଏଠି ରହନ୍ତି, ଖରା ପାହାଡ଼ ପର୍ବତ ପାହାଡ଼ ପର୍ବତ ଘେରରେ ରହି ଥଣ୍ଡା ହାୱା ଖାଇ ଯାଆନ୍ତି, ଏଇଟା ଆମ ବୁଢ଼ାମାନେ କହନ୍ତି। ଆଉ ପ୍ରାୟ 76-77 ବର୍ଷ ସ୍ୱାଧୀନତାର ପରେ ବି ଏ ଗାଁଟା ଆଜି ପରାଧୀନ ଅବସ୍ଥାରେ ଅଛି। ଏଇ ଗାଁରେ ଲୋକ କୌଣସି ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ମେନ୍ ପ୍ରୋବ୍ଲେମ୍ ହେଉଛି ରାସ୍ତା ଖଣ୍ଡେ ଏ ଗାଁ ପାଇଁ ନାହିଁ, ଆମେ କୌଣସି ସୁବିଧା ପାଇପାରିଲୁ ନାହିଁ। ଆମ ଗାଁରେ ଯଦି କୌଣସି ସ୍ତ୍ରୀ ଲୋକଟେ ଡେଲିଭରି ହୁଏ, ତାକୁ ନେବା ପାଇଁ ଆମେ ଭାରେ କାନ୍ଧେଇକି ଧରିକି ଯାଉଛୁ 7 କିଲୋମିଟର। ସେଇଠି ପହଞ୍ଚିଲା ବେଳେ ସେ ପେସେଣ୍ଟଟା ବି ଦରକାର ପଡ଼ିଲେ ବାଟରେ ମରିଯାଉଛି, କେତେ ଛୁଆ ଜନ୍ମ ହୋଇଯାଉଛି ବାଟରେ। ଏଇଠି କେତେ ନେତା ମନ୍ତ୍ରୀ ପ୍ରଶାସନ ଆସି ଆମକୁ ଖାଲି ସାନ୍ତ୍ୱନାମୂଳକ ଦେଇ ଇଲେକ୍ସନ୍ ସମୟରେ ଭୋଟଟା ଖାଲି ଆଦାୟ କରି ନେବାଟା ଜାଣିଛନ୍ତି, କିନ୍ତୁ ଭୋଟ ସରିଗଲା ପରେ କୌଣସି ପ୍ରକାର ଗାଁର ଉପରେ ତାଙ୍କର ଫୋକସ୍ ପଡ଼ୁନି। ତେଣୁ ଏ ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଆଉ ଗୋଟେ ପୋର୍ଟେ ବି ଯଦି ବହୁଟାକୁ ଆଣିବା ପାଇଁ ଚାହିଁବ, ଏ ଗାଁକୁ କୌଣସି ଗୋଟେ ବହୁଟା ଆସିବା ପାଇଁ ରାଜି ନୁହଁ ଏ ଗାଁ। କାହିଁକି ନା ଏ ଗାଁରେ କେତୋଟି ସମସ୍ୟା, ଗୋଟିଏ ହେଲା ରାସ୍ତା, ଦ୍ୱିତୀୟ ହେଲା ଏ ଗାଁରେ ବହୁମାନେ ଆସିଲେ କାଚ ବି ପିନ୍ଧନ୍ତି ନାହିଁ, ସେଇଟା ପୂର୍ବପୁରୁଷରୁ ଲାଗି ରହିଛି। କୌଣସି ହଁ ସେଇଟା କ'ଣ, ସେଇଟା ପୂର୍ବପୁରୁଷରୁ ଆମ ବୁଢ଼ାମାନେ ବି କହନ୍ତି ଯେ ଏ ଗାଁରେ ଯଦି କାଚ ପିନ୍ଧନ୍ତି ତାଙ୍କର କିଛି ଗୋଟେ କ୍ଷତି ହୁଏ। ଆଉ ଏଇଟା ମୋର ଅଙ୍ଗରେ ଲିଭାଇବା, ମୋର ଭାଉଜ ଜଣେ ଆସିଲେ ବାଧ୍ୟତାମୂଳକରେ ସେ ପିନ୍ଧିଥିଲେ କାଚ, କିନ୍ତୁ ତାଙ୍କ ମୁଣ୍ଡ ଆଡ଼େ କାଚ ଦୁଇଟା ଯାକ ଖୋଲି ହେଇକି ରହିଥିଲା। ଏଇଟା ମୋର ଅଙ୍ଗରେ ଲିଭାଇବା ଜିନିଷଟା, ମୁଣ୍ଡ ଆଡ଼େ କ'ଣ ହେଇଥିଲା, ମୁଁ ଖୋଲିକରି ତା ମୁଣ୍ଡ ଆଡ଼େ ହାତ ଦେଇ ଶୋଇଥିଲେ, ଦୁଇଟା ଯାକ ଖୋଲିକରି କାଚ ଆଉ ହାତରେ ନାହିଁ, ଖୋଲିକରି ରହିଥିଲା। ତେଣୁ ଏଇ ଗାଁର ଦେବଦେବୀଙ୍କର ବି ମାନେ ବିଶ୍ୱାସ ହଁ। ସରକାର ସବୁବେଳେ କୁହନ୍ତି ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, ସମସ୍ତେ ପାଠ ପଢ଼ନ୍ତୁ, ଶିକ୍ଷିତ ହୁଅନ୍ତୁ, ଏ ଗାଁରେ ଶିକ୍ଷା ବ୍ୟବସ୍ଥା କ'ଣ? ସତ କହିବାକୁ ଗଲେ ଶିକ୍ଷାର ବ୍ୟବସ୍ଥା ବୋଲେ ଆମ ପାଇଁ କିଛି ନୁହଁ। ଯେତେ ପ୍ରକାରର ଶିକ୍ଷକ ସବୁ ଆସୁଛନ୍ତି ଏଇ ଗାଁରେ, ସେମାନେ କାହାର ରହିବାର ଇଚ୍ଛା ନାହିଁ, ସବୁବେଳେ ସେ ତାଙ୍କୁ ଚାହୁଁଛନ୍ତି ଗୋଟେ ଭଲ ରାସ୍ତାଟିଏ ହେଉ କିମ୍ବା ନେଟୱାର୍କ ଥାଉ। ବିଶେଷ ଭାବରେ ଆଜିକାଲି ଯେଉଁ ଅନଲାଇନ୍ ପାଠପଢ଼ା ଚାଲିଛି, ଏଇଠି 8ମ ଯାଏଁ ପାଠପଢ଼ା ସିଷ୍ଟମ୍ ଅଛି, ମାଷ୍ଟରମାନେ ଠିକ୍ସେ ଦରମା ବି ପାଉଛନ୍ତି ଏବେ ବି, କିନ୍ତୁ ଗୋଟେ ଦିନ ବି କୌଣସି ପ୍ରକାର କ୍ଲାସ୍ ତ ନାହିଁ। ଏଠି ସହଜେ ନେଟୱାର୍କ ନାହିଁ, ରାସ୍ତା ନାହିଁ, କରେଣ୍ଟର ବି ବେଳେବେଳେ ପ୍ରାୟ ଅସୁବିଧା ହେଉଛି। ତେଣୁ ଶିକ୍ଷା କହିଲେ କିଛି ହିଁ ନାହିଁ ଏଠି, ମାନେ ହିଁ ନାହିଁ। ରାସ୍ତାକୁ ଛାଡ଼ିଦେଲେ ଆଉ କ'ଣ କ'ଣ ଦରକାର ଗାଁରେ? ନେଟୱାର୍କ, ରାସ୍ତା, ତା'ପରେ ଆମକୁ ଦରକାର ସ୍କୁଲଟେ ବି ଦରକାର, ହାଇସ୍କୁଲ। ଏଇଠି ତ ପାଠ ପଢ଼ିବା ପାଇଁ କିଛି ନାହିଁ, ଅନଲାଇନ୍ ଏବେ କ୍ଲାସ୍ ଚାଲିଛି, ଅନଲାଇନ୍ ବି ପିଲା ଯାକ ପଢ଼ି ପାରୁନାହାନ୍ତି, ନେଟୱାର୍କ ପ୍ରୋବ୍ଲେମ୍। ସେଥିପାଇଁ ମୁଁ ଚାହୁଁଛି କି ରାସ୍ତାଟିଏ ହେଉ, ନେଟୱାର୍କ ବି ଟିକେ ହେଉ। ସବୁ ଜିନିଷ ପଛରେ ସେଇ ଗୋଟିଏ ରାସ୍ତା, ଆଉ ରାସ୍ତା ଥିଲେ ହିଁ ମୋତେ ବି ଲାଗୁଛି ଏ ଗାଁର ସବୁ ସମସ୍ୟାର ସମାଧାନ ହୋଇଯିବ। ତେବେ ଦେଖିବାର ବାକି ରହୁଛି କି ସରକାରଙ୍କ ପାଖରେ ଏ କଥା କେବେ ପହଞ୍ଚୁଛି, ଆଉ ଏ ପାହାଡ଼ିଆ ଗାଁକୁ କେବେ ଗୋଟିଏ ସୁନ୍ଦର ରାସ୍ତାଟିଏ ହେଉଛି। ଖଲିପତ୍ରକୁ ଭରସା କରି ବରଷଟେ ପାଇଁ ଭାତ ଯୋଗାଡ଼ କରିବା କେବେ ବି ସମ୍ଭବ ନୁହେଁ, ଏକଥା ଏମାନେ ଜାଣିଛନ୍ତି। ତଥାପି କର୍ମକୁ ଆଦରିଛି ବିନା ସର୍ତ୍ତରେ, ବିନା ସ୍ୱାର୍ଥରେ। ଏଠି କୁନି ଝିଅର ମୁଣ୍ଡ ଉପରେ ପିଇବା ପାଣିର ଭାର, ଏଠି ବି ଗଭୀର କୂଅରୁ ଟଳଟଳ ପାଦରେ ରସି ଲଗାଇ ପାଣି କାଢ଼ୁଥିବା ସ୍ତ୍ରୀ ଲୋକଟିର କାଖରେ ପିଇବା ପାଣିର ଭାର, ତଥାପି ସରକାର ନୀରବ ନିଶ୍ଚଳ। କାଚ ପାଜୁରୁ କିଛି ବାଟ ଚାଲିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଣ୍ଡରା ଗାଁରେ। ଏହି କଣ୍ଡରା ଗାଁ ବି ଯେଉଁ ରହିଛି ଆଡ଼େଣୀଗଡ଼ର ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ସେ ତା'ର ହିଁ ଅଞ୍ଚଳ ଇଏ। ତ ଆମେ ସିଧାସଳଖ ଭାବରେ କିଛି ଲୋକ ବସିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଆମେ କାଚ ପାଜୁରୁ ଅନେକ କଥା ଦେଖୁଥିଲେ, କିଭଳି ଭାବରେ ଲୋକେ ରହୁଛନ୍ତି, ତାଙ୍କର ଜୀବନ ଜୀବିକା କ'ଣ, ବଞ୍ଚିବାର ଶୈଳୀ କ'ଣ। ଏଠି ମଧ୍ୟ ଲୋକେ ଅଛନ୍ତି, କିଛି ଜନବସତି ଅଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେଇ ଗାଁର ତ କୁହାଯାଉଥିଲା କି ଅନେକ ବର୍ଷ ଧରି ଲୋକେ ସେଠି ସମସ୍ୟା ସହିତ ଯୁଝୁଛନ୍ତି, ଏଠିକାର ଲୋକେ କେମିତି କ'ଣ ଅଛନ୍ତି, ତା'ଠାରୁ ଟିକେ ଉନ୍ନତିରେ ଅଛନ୍ତି ନା ସେଇ ସମାନ ସ୍ଥିତି? ନା ନିଶ୍ଚିତ ଭାବରେ ତ ଯେହେତୁ କଣ୍ଡରା କାଚ ଗୋଟିଏ ଏରିଆ, ପାଖାପାଖି ଏରିଆ, ପାହାଡ଼ିଆ ଏରିଆ, ତା ସ୍ଥିତି ଯାହା ଇଆ ସ୍ଥିତି ମଧ୍ୟ ସେଇଆ।
ଦୀର୍ଘ 450 ବର୍ଷ ପୂର୍ବରୁ ଏଇ ବସ୍ତିଟା ଅଛି, ଯାହାଟା ମାନେ ଆମେ ଗୋଟେ ଅନୁସନ୍ଧାନର ଲକ୍ଷ୍ୟ କରିଥିଲେ, ଗୋଟେ ଆସିଥିଲେ ଗୋଟେ ରିସର୍ଚ୍ଚ ପାର୍ଟି, ଯେଉଁଟା ଗୋଟେ ଆମର ଗୋଟେ ଯେଉଁ ମାପ ତାମ୍ବି ଗୋଟେ ବାହାରିଥିଲା, ଯେଉଁଟା ମାନେ 450 ବର୍ଷ ତଳର। ଆଉ ଆଉ ଗୋଟେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଜିନିଷ ଆପଣ ମାନେ ଇଏ ହେବେ, ଆମ ଯେଉଁ ଏରିଆ ପରିସର ଭିତରେ କୌଣସି ଗୋଟେ କରଡ଼ା ଗଛ ଆପଣ ପାଇବେନି, ଆମ ଏରିଆ ବାହାରେ ପାଇବେ କିନ୍ତୁ ତା ଭିତରେ ପାଇବେନି। ଆଚ୍ଛା, କାହିଁକି ମାନେ କରଡ଼ା ଗଛ ପାଇବେନି, କ'ଣ ତାର ରହିଛି? ବୋଧେ ଏଇ ଯେଉଁ ଆମ ଠାକୁରାଣୀ ଅଛନ୍ତି, ସେ ଠାକୁରାଣୀଙ୍କର ବୋଧେ ସେଇ କିଛି ଗୋଟେ ସେଇ ଅଲୌକିକ ଶକ୍ତି ଅଛି, ନିଶ୍ଚିତ ବିଶ୍ୱାସ ଅଛି। ସେଇଥିରେ ଆମ ଏରିଆ ବାହାରେ ଗଛ ପାଇବେ କିନ୍ତୁ ଏରିଆ ଭିତରେ ଗଛ ପାଇବେ। ସାର୍, ଯେତେବେଳେ ଆମେ ଆସୁଥିଲୁ ଏଇ ପାହାଡ଼ ଦେଇକି ଆସୁଥିଲୁ, ଆମେ ରାସ୍ତା କଥା ଚିନ୍ତା କରୁଥିଲୁ, କାହିଁକି ରାସ୍ତା ହେଉନି, ଯାହା ଲାଗୁଥିଲା ରାସ୍ତାଟି ଫରେଷ୍ଟ ଡିପାର୍ଟମେଣ୍ଟର, ତ ଫରେଷ୍ଟ ଡିପାର୍ଟମେଣ୍ଟ ବୋଧେ ଚଳପ୍ରଚଳ କରୁଛନ୍ତି, ତ ଏଇ ରାସ୍ତାକୁ କେମିତି ମାନେ ଏଇ ରାସ୍ତା କାହିଁକି ତିଆରି ହେଇପାରୁନି ବର୍ଷ ବର୍ଷ ଧରି, ନା ମଝି ମଝିରେ କେବେ କେବେ ତିଆରି ହେଇଛି ବୋଲି ମଧ୍ୟ ଆମେ ଲୋକଙ୍କ ସହ ଶୁଣୁଥିଲୁ, 2006 ଥରେ ରାସ୍ତା ତିଆରି ହେଇଥିଲା ବୋଲି କୁହାଯାଉଥିଲା, ତ ରାସ୍ତା କାମରେ କିଛି ଘୋଟାଲା ହେଉଛି ନା କାହିଁକି ଏଇ ଜିନିଷଟା କ'ଣ ପାଇଁ? ଏଇଟା ନିଶ୍ଚିତ ଭାବରେ ଆମେ ଗୋଟିଏ କଥାକୁ ଲକ୍ଷ୍ୟ କରିବା, ଜିଲ୍ଲା ପ୍ରଶାସନିକ ଆର ରାଜନୈତିକର ୟାର ଉପରେ କୌଣସି ପ୍ରକାର ଗୁରୁତ୍ୱ ରହୁନି। ଆମର ଗାଁକୁ ରେଭିନ୍ୟୁ ରୋଡ଼ ନାହିଁ। ଆଚ୍ଛା, ଆର୍ ଡି ରୋଡ଼ ନାହିଁ। ଆମେ ୟା ପୂର୍ବରୁ ବାରମ୍ବାର ଆର୍ ଡି ରୋଡ଼ ପାଇଁ ଡିମାଣ୍ଡ କରି ଆସିଛୁ। ଯେଉଁ ଘାଟି ରାସ୍ତାଟା ହେଇଛି, ସେ ଘାଟି ରାସ୍ତାଟା ପ୍ରତିବର୍ଷ ଫରେଷ୍ଟବାଲା ତାକୁ ରିପେୟାରିଂ କରିଦେଉଛନ୍ତି, ଯାହାଦ୍ୱାରା କି ବର୍ଷା ଦିନେ ଧୋଇ ନେଉଛି। ଯଦି ସ୍ଥାୟୀ ରାସ୍ତା ପାଇଁ ଚିନ୍ତା କରାଯାଆନ୍ତା, ମାନେ ତାକୁ ଆର୍ ଡିକୁ ହସ୍ତାନ୍ତର କରାଗଲେ ଆମର କଂକ୍ରିଟେଡ଼ ହେଇ ପିଚୁ ହେବ, ତାପରେ ଡ୍ରେନେଜ୍ ହେଇକି ଯଦି ପାହାଡ଼ କଟା ହେଇକି ଯଦି ହେବ ବୋଲେ କମ୍ପ୍ଲିଟ୍ ହେଇପାରିବ, ତାପରେ ଆମର ସମସ୍ୟାର ଦୂର ହେଇପାରିବ। ସାର୍, ଟିକେ ଅଟକେଇବି। ସାର୍, ଫରେଷ୍ଟ ରୋଡ଼ର କଥା ଆସୁଛି, ଫରେଷ୍ଟ ରୋଡ଼ ଏଇଥିପାଇଁ ହେଇଥାଏ କି ଯେତେବେଳେ ଏଠୁ କାଠ ଯାଇଥାଏ, ଯେଉଁ କାଠ ଗୁଡ଼ା ନଷ୍ଟ ହେଉଥାଏ ତାକୁ ନିଲାମ କରିବା ପାଇଁ ମଧ୍ୟ ଏଠୁ କାଠ ଯାଇଥାଏ, ତ ସମସ୍ତଙ୍କର ମଧ୍ୟ ଗୋଟେ କଥା ଥାଏ କି ଯଦି ରାସ୍ତା ଭଲ ହେଇଯିବ, ଗାଁ ଲୋକଙ୍କୁ କାଠ ଚୋରି କରିବାରେ ଅଧିକ ସାହାଯ୍ୟ କରିବେ, ସେମିତି କିଛି ରହିଛି? ନାଇଁ, ଏମିତି ଆମେ ଚୋରିକି ପ୍ରଶ୍ରୟ ଦେଉନୁ, କେବଳ ତାଙ୍କର କାଠ ନେଲେ ତ ସେମାନେ ତାଙ୍କ ଡିପାର୍ଟମେଣ୍ଟ ସେତିକି ରହିଲେ, ତାପରେ ଗୋଟେ କଥା କିଏ ପଚାରେ। କିନ୍ତୁ ମୁଁ ଜାଣିବା କେତେରେ, ମୁଁ ଯାହାକି ଅନୁଭୂତି କରୁଛି, ଗଭର୍ଣ୍ଣମେଣ୍ଟ ତା'ର ପ୍ରଫିଟ୍ ପାଇବା ପାଇଁ ଅନ୍ୟ ଜାଗାରେ ସେଇଟା ଇନଭେଷ୍ଟମେଣ୍ଟ କରୁଛନ୍ତି, କିନ୍ତୁ ଏଇଠିକାର ଯେଉଁ ପଇସାଟା ଏଇଠି ଯଦି ୟୁଟିଲାଇଜ୍ ଯଦି କରନ୍ତା ସେତିକି ପଇସାରେ ଆମର ରୋଡ଼ଟା ଅତି ଭଲ ହୁଅନ୍ତା। ଆଚ୍ଛା ସାର୍, ମୁଁ ଗୋଟେ କଥା ପଚାରିବି, ଇଲେକ୍ସନ୍ ଟାଇମ୍ ଆସେ, ନେତା ମନ୍ତ୍ରୀ ଏଇ ଗାଁକୁ ଆସନ୍ତି ନା? ସେମାନେ ଆସିକି ବିଭିନ୍ନ ପ୍ରକାର ଅମୁକ ଭୋଟ ଦିଅ, ସେ କହିବ ଯୋଉ ପାର୍ଟି ଆସିବ ସେ ମତେ ଦିଅ, ସେ କହିବ ମତେ ଦିଅ, ଏତିକି ସରିଲା ପରେ ଏପରେ ଆଉ ତାଙ୍କର ବାବୁ ମାନଙ୍କୁ ଯାଇ କହିଲେ ଆପଣ ରୋଡ କଥା ଆପଣ କୁହାଯାଇଥିଲା କଣ ହେଲା। ହଁ, ଦେଖବା। ଆଚ୍ଛା, ବର୍ତ୍ତମାନର ଯିଏ ଆପଣଙ୍କର ବିଧାୟକ ରହିଛନ୍ତି, ଏମ୍ପି ରହିଛନ୍ତି, ସେମାନେ କେବେ କେବେ ଗାଁକୁ ଆସିଛନ୍ତି ନା ନାଇଁ? ଆଚ୍ଛା, ଅମାଦ ବାବୁ ଯୋଉ କହୁଛନ୍ତି 2 ଆସିଛନ୍ତି ଗାଁକୁ, ଏତେ ଥର ଆସିଲା ପରେ ତା କଣ ମାନେ ଦେଇକି ଯାଆନ୍ତି, ପ୍ରତିଶ୍ରୁତି କଣ ଦିଅ? ହଁ, ରାସ୍ତା କରିଦେବୁ, ଇଏ କରିଦେବୁ, ସେ କରିଦେବୁ, ବିଭିନ୍ନ ପ୍ରକାର କଥା କହିକି ଯାଉଛନ୍ତି ସବୁ, କିନ୍ତୁ କୌଣସି ଲୋକ ରାସ୍ତା ବି କରୁନାହାନ୍ତି। ସାର୍, ତା ମାନେ କ'ଣ, ଆମେ ଯଦି କହିବା ପ୍ରତିଶ୍ରୁତି ସବୁବେଳେ ପାଣିର ଗାର, ନିଶ୍ଚିତ ଭାବରେ ଆମେ କହିବା ପ୍ରତିଶ୍ରୁତି ପାଣିର ଗାର। ଆଜି ଯେଉଁ ଯେତିକିଟା ମଧ୍ୟ କାମ ହେଇଛି ଏଇ ଗାଁ ଲୋକଙ୍କର ସହଯୋଗରେ ସଂଘର୍ଷରେ ହିଁ ହେଇଛି, କିନ୍ତୁ ଇଚ୍ଛାଶକ୍ତି ଅଭାବ ମାନେ ପ୍ରଶାସନିକ ହଉ କିମ୍ବା ରାଜନେତାଙ୍କର ହଉ, ଏଇଠି ନିଶ୍ଚିତ ଭାବରେ ଆମ ପ୍ରତି ଅବହେଳା ତାଙ୍କର ରହିଛି, ଯାହାଦ୍ୱାରା କି ଆମ ଗାଁକୁ ଆଜି ପର୍ଯ୍ୟନ୍ତ ଚାରିଆଡ଼େ ନିନିମା ଯେ ନଗଡ଼ା ନଗଡ଼ା, ଆପଣ ତ ନିଜେ ଆଜି ରାସ୍ତାରେ ଆସିଛନ୍ତି, ନଗଡ଼ାଠୁ କିଛି କମ୍ ନୁହେଁ ଆମ ଗାଁ। ରାସ୍ତା ସ୍ଥାୟୀ ରାସ୍ତା ଦରକାର, ଯଦି ସ୍ଥାୟୀ ରାସ୍ତା ନ ହୁଏ, ଏଇ ଯେଉଁ ଆପଣ ପଞ୍ଚାୟତ ନିର୍ବାଚନ ଆସୁଛି, ସମ୍ଭବତଃ ପଞ୍ଚାୟତ ନିର୍ବାଚନକୁ ଆମେ ଭଣ୍ଡୁ ନିଶ୍ଚିତ ଭାବରେ ଆମେ ଚାରିଖଣ୍ଡ ଜଙ୍ଗଲ ଏରିଆ ଲୋକ କରିବୁ। ବର୍ଷ ବର୍ଷ ଧରି ଏମାନେ ରାସ୍ତା ଗୋଟିଏ ପାଇଁ ସଂଘର୍ଷ କରିଛନ୍ତି, ଆଉ ମନରେ ବର୍ତ୍ତମାନ ଏତେ କ୍ରୋଧ ରହିଛି ଯେ ଆଗାମୀ ଦିନରେ ଯଦି ପଞ୍ଚାୟତ ଇଲେକ୍ସନ୍ ଯେତେବେଳେ ହେବ, ସେହି ସମୟରେ ଆଉ ଭୋଟ୍ ଦେବା ପାଇଁ ମଧ୍ୟ ଏମାନେ ପ୍ରସ୍ତୁତ ନାହାନ୍ତି। ତ ନିହାତି କେଉଁଠି ନା କେଉଁଠି ସରକାରଙ୍କ ପାଖରେ କଥା ପହଞ୍ଚିବା ଦରକାର, କାରଣ ରାସ୍ତା ଗୋଟିଏ ପାଇଁ ଏମାନଙ୍କ ପାଖରେ ସବୁ ଯୋଜନା ପହଞ୍ଚି ପାରୁନାହିଁ, ଆଉ ଏମାନେ ସ୍ୱାସ୍ଥ୍ୟଠାରୁ ଶିକ୍ଷା ପର୍ଯ୍ୟନ୍ତ ସବୁଠାରେ ଏମାନେ ବଞ୍ଚିତ ହୋଇକି ରହୁଛନ୍ତି। ଏଭଳି ଏକ ଉପାନ୍ତ ଇଲାକାରେ ଆମ ଜନ ଅଡିଟ୍ ଟିମ୍ କେବେ ପହଞ୍ଚି ପାରିବ ବୋଲି ମୁଁ ବିଶ୍ୱାସ କରିନଥିଲି, ଆଉ ଏଇ ଉପାନ୍ତ ଇଲାକାକୁ ପହଞ୍ଚିବା ପାଇଁ ଆମକୁ ଅନେକ କଷ୍ଟ କରିବାକୁ ପଡ଼ିଥିଲା, ଆଉ ଏମାନଙ୍କୁ ଦେଖିଲା ପରେ ମୋତେ ଲାଗୁଛି ଆମ କଷ୍ଟ ଏମାନଙ୍କ ସାମ୍ନାରେ କିଛି ବି ନୁହେଁ, କାରଣ ଦୀର୍ଘ ଦିନ ଧରି ଏମାନେ ସମସ୍ୟା ଭିତରେ ରହିଛନ୍ତି।
ଆଉ ଦେଖିବାର ବାକି ରହିଲା ଏମାନଙ୍କ କଷ୍ଟକୁ ବୁଝୁଛି କିଏ, ସରକାର ନା ଆଉ କିଏ।